नमस्कार, गुड मॉर्निंग ओडिशा रा गुटे नुवा अध्याय को आपन समस्त को स्वागत करूची। मु मामा दर्शक बंधु सबुतर परी आज रो अध्याय भी आपन मन का सुंदर हेबा को जाउची, म्यूजिकल हेबा को जाउची। कारण आज आम सहित जो अतिथि अच्छा से आपण मन को भेटी देछन अनेक सुंदर भजन। तेबे से होछन विशिष्ट कंठशिल्पी एवं संगीत निर्देशक श्रीजुक्त दीनबंधु मल्या। तेबे चलन तुम स्वागत करवा आज रो मॉर्निंग को आहुरी सुंदर करवा। सर नमस्कार, कार्यक्रम को स्वागत आपन को। आज्ञा, मुझे जमी कहल कि आज मर्णिंग आम व्यूअर्स मानी म्यूजिकाल हो जाए तो निहती भाव म्यूजिक्र जर्नी विषय तो आगे अनेक कथा कि आज जी सका गोटे सुंदर गीत रू आरंभ हम तेल निहती भाव बहुत सुंदर। आज शुभ सका मकर संक्रांति आज्ञा, कपिलनाथ सेवक लिंगराज सेवक मुझे कामना कर प्रभु कपिलेश्वर लिंगराज महाप्रभु जगन्नाथ महाप्रभु समस्त को भले रखत ए वर्ष भर भल कटू सब समस्त तेणुक संगीत तो मो जीवन संगीत आरंभ करवाक कर दीनबंधु मल्या बोला देव देव हे लिंगराज हे तुम बेलपत्रे मन देव देव हे महादेव हे लिंगराज हे तुम बेलपत्रे मन बळिला धाइले काम्रवन कलि तुम दर्शन धाइले काम्रवन कलि तुम दर्शन सकल पापरु मन तरिला सकल पापरु मन तरिला आहे प्रभु महेश्वर सहिंकु करुणा कर मो परि करुणा कर तुम नामे मन सदा हजिला स्मशान रे कल घर भूत प्रेत साथी तोर श्मशान रे कल घर भूत प्रेत साथी तोर भूतनाथ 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 वारे दया नुहिला लिंगराज वारे दया नुहिला देव देव हे लिंगराज हे बेलपत्रे मन बळिला प्रभु तुम बेलपत्रे मन बळिला एमती अनेक गीत तो लिंगराजकर करिछि जगन्नाथकर भी करिछि ताणीकर कर सब टाइप गीत बोली पारेबो। निहति भाव में जमीती कहे कि आप अनेक भजन आम दर्शक मानक भेटी देखते शिव भजन प्रतिष्ठाता निहति भाव में आम कह अतृप्ति हमें ये संगीत जर्नी केवे तो आरंभ हो आपंकर पिला बेलू पांच वर्ष बेलू आरंभ हो। अच्छा, संगीत है मो जीवन मो फैमिली भी समस्त। अच्छा, मो फैमिली मो छोट पु बढ़िया गाय फिल्म बहुत गाई हे हो ढो अब ढो फो सब गाई अभय बलिया तेणुक गीत तो सर आउ गोटे गीत गाइब आज्ञा निहाती भाव में आम आज गीत शुणा आम सहित जन कलर जॉइन कर कल दिन बा। हाँ हाँ, हेलो मैम नमस्कार। नमस्कार, किए कौन? मैं ढेंकानाळ प्रभास कहती। आज्ञा, अच्छा केमती अच्छा आप? हाँ मैम भल अच्छी सार तो बहुत आम देखी आम एरिया आसिक हाँ कपिला सब बहुत गीत गाई शिव गीत। आज्ञा सार मुंडी दियंत मुंडी प्रणाम कर दिए। आज्ञा नियाति बाप रे कथा बोंत सार को सतो। हां सर नमस्कार। नमस्ते नमस्ते, भले ताव समस्त। आज्ञा कंप्लीट पाकुर कहतिले। आज्ञा हां धन्यवाद। मु आपनो बडो फैन। आज्ञा की गीत आपनो गाइसंती डम डम बम डम सगरा सु सुनी जा। आज्ञा हां बहुत भल लागी छी। तापर जे उजागर जागर मु जाली छी जीवन गीत भल अच्छी। हाँ
ଆପଣ ଡାକିଲେ ଯିବୁ ଆମେ। ହଉ ଆପଣଙ୍କ ଅନୁରୋଧ ଗୀତରେ ମୁଁ ଗାଇଦେଉଛି। ଡମ୍ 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 ବୁରୁ ବାଜେ ବାସୁଆ ନାଚେ ନିଶାରେ ଝୁରିରେ ଡମ୍ବରୁ ଡାକୁଛି ନାହିଁ ନାହିଁ ଦୁନିଆରେ କେହି ବଡ଼ ନାହିଁ ଡମ୍ବରୁ ଡାକୁଛି ନାହିଁ ନାହିଁ ଦୁନିଆରେ କେହି ବଡ଼ ନାହିଁ ସଂସାର ଡୋରିରେ ନହୁ ଘରିରେ ସାପ ଭାଙ୍ଗାଇଛି ଡମ୍ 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 ବୁରୁ ବାଜେ ବାସୁଆ ନାଚେ ନିଶାରେ ଝୁଲିରେ ବୋଲରେ ବମ୍ ହର ହର ବମ୍ ବୋଲରେ ବମ୍ ବୋଲରେ ବମ୍ ହର ହର ବମ୍ ବୋଲରେ ବମ୍ ବୋଲେ ଶେଖର ବାବା ଧବଳେଶ୍ୱର ବାବା ଲିଙ୍ଗରାଜ ବାବା ବୋଲରେ ବମ୍ ହର ହର ବମ୍ ବୋଲରେ ବମ୍ ବୋଲରେ ବମ୍ ହର ହର ବମ୍ ବୋଲରେ ବମ୍ ଘରଦ୍ୱାର ନାହିଁ ସିନା ସିଏ ମହାଯୋଗୀ ସିଏ ମହାଯୋଗୀ ସ୍ତ୍ରୀ ପିଲା ସାଥେ ଧରି ସିଏ ମହାଭୋଗୀ ସିଏ ମହାଭୋଗୀ ଡମ୍ବରୁ ବଜାଇ ତାଣ୍ଡବ ନାଚଇ ଡମ୍ବରୁ ବଜାଇ ତାଣ୍ଡବ ନାଚଇ ନିଶାରେ ବାଉଳା ଦିନରାତି ଦୁନିଆ ଭୁଲିଛି ଉମାପତି ଉମାପତି ସେ ଉମାପତି ସେ ଉମାପତି ଡମ୍ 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 ଡମ୍ବରୁ ବାଜେ ଡମ୍ବରୁ ବାଜେ ଡମ୍ବରୁ ବାଜେ ଡମ୍ବରୁ ବାଜେ ଅତି ସୁନ୍ଦର। ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ଯେମିତି ଆରମ୍ଭରୁ କହିଥିଲି କି ଆଜି ଆମ ଦର୍ଶକମାନଙ୍କର ମର୍ଣ୍ଣିଂ ମ୍ୟୁଜିକାଲ୍ ହେବ, ଆଉ ସେ ତା'ର ଶୁରୁଆତ ହିଁ ଆଗକୁ ହେଇଛି। ଯେମିତି ଷ୍ଟାର୍ଟିଂରୁ କହିଲେ କି ଆପଣ 5 ବର୍ଷ ହିଁ ଗୀତ ଗାଇବା ଆରମ୍ଭ କରିଥିଲେ, ଆଉ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିରୁ ଆପଣ ବିଲଙ୍ଗ୍ କରନ୍ତି, କାହାକୁ ଦେଖି ଇନ୍ସପାୟାର୍ ହେଇଥିଲେ କି ନାଇଁ ମୁଁ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେବି ବା ଗୋଟେ କଣ୍ଠଶିଳ୍ପୀ ହେବି? ମୋର ସାର୍ ଥିଲେ ବାଳୁଙ୍ଗ ସାର୍, ବାଳୁଙ୍ଗ ଦାସ ମାର୍କେଣ୍ଡ ମହାପାତ୍ର, ହରିହର କୁଣ୍ଟିଆ, କାଶୀନାଥ ପୂଜା ପଣ୍ଡା ଏବଂ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କଠାରୁ କିଛି ସଙ୍ଗୀତ ମୁଁ ଗ୍ରହଣ କରିଛି। ମାନେ ମନ ଥିଲା ଆମକୁ ବଡ଼ ବଡ଼ ଗୁରୁ ପାଖରେ ଟିକେ ବସିବି, ତାଙ୍କ ଆଶୀର୍ବାଦ ପାଇଛି। ତାପରେ ମଧ୍ୟ ଗୀତିନାଟ୍ୟ ଅନେକ ସ୍କୁଲ କଲେଜରେ କରିଛି, କେନ୍ଦ୍ରାପଡ଼ାଠୁ ଧରିକିରି ଓରାକୁଦଣ୍ଡ ହାଇସ୍କୁଲ ହାଇସ୍କୁଲ ଆରେ ଆଡ଼େ ବରଗଡ଼ ହାଇସ୍କୁଲ, ଲକ୍ଷ୍ମୀସାଗର ହାଇସ୍କୁଲ, ଆମର ସୁଭଦ୍ରା ଗାର୍ଲସ ହାଇସ୍କୁଲ ଏବଂ ଅନେକ ସ୍କୁଲ, ଇସ୍କନ ମଠ, ସବୁଠି ଗୀତିନାଟ୍ୟ ବହୁତ କରିଛି। ତେଣୁକରି ସମସ୍ତେ ଚିହ୍ନନ୍ତି, ତେଣୁକରି କଳା ମୋତେ ଭଗବାନ ଦେଇଛନ୍ତି, ମା ସରସ୍ୱତୀ ଢାଲି ଦେଇଛନ୍ତି, ତେଣୁ ଚାଲିଛି ଆଜି ପର୍ଯ୍ୟନ୍ତ। ତାପରେ କ'ଣ ହେବ ସେ ପ୍ରଭୁଙ୍କ ଦୟା। ଆଜ୍ଞା, ଯେମିତି କହିଲେ କି ଚାଲିଛନ୍ତି ସଙ୍ଗୀତ, ଯେମିତି ଆମେ କହିବା କି ସଙ୍ଗୀତ ବିନା ଆପଣଙ୍କର ଜୀବନ ଅଧୁରା ଅଧୁରା। ଆଜ୍ଞା, ତ ସଙ୍ଗୀତକୁ ନେଇକି ଯେତେବେଳେ ଭାବିଲେ, କାରଣ ଏବେ ତ ବହୁତ ସ୍କୋପ୍ ହେଉଛି, ବହୁତ ସାରା ପିଲାମାନେ ମ୍ୟୁଜିକ୍କୁ ନିଜର କ୍ୟାରିୟର୍ ଭାବରେ ବହୁତ ଇଜିଲି ସେମାନେ ଗ୍ରହଣ କରି ନେଉଛନ୍ତି, ବଟ୍ ଆପଣ ଯେଉଁ ଟାଇମ୍ରେ ଆରମ୍ଭ କରିଥିଲେ ସେ ଟାଇମ୍ରେ ଏତେ ବୋଧେ ସ୍କୋପ୍ ନଥିଲା ସେ ଟାଇମ୍ରେ? ନା, ସେଠି ସେତେବେଳେ ବେଶୀ ସ୍କୋପ୍ ନଥିଲା। ଆଜ୍ଞା, ତାପରେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ହେଲେ। ଆଚ୍ଛା, ବୋଲି ଲିଙ୍ଗରାଜ ଗୀତ କି ବଳିଆଳ ଭୋଜ ଗୀତ ଗାଉନାହାନ୍ତି, କି ମୋ ମନଟା ଆଡ଼େ ପଳେଇଲା ଆଉ ପ୍ରଭୁ ତାଙ୍କୁ
କପିଳନାଥଙ୍କ ସେବକ ଲିଙ୍ଗରାଜ ସେବକ ତାଉଁସେ ଆଉଁସେ କିନ୍ତୁ ପ୍ରଭୁ ତୁମକୁ ତ କିନ୍ତୁ ବାହାରନ୍ତାନି ଟିକେ ଦୟା କରନ୍ତାନି ସେ ଯାହା ହଉ ତାଙ୍କ ଦୟାରୁ ସ୍ୱପ୍ନ ଦେଖିଲି ସେ ଯାହା ହଉ କୌଣସି ମତେ ଆରମ୍ଭ ହେଲା ତ ଆଉ ଦେବଦେବ ହେ ଲିଙ୍ଗରାଜ ହେ ବୋଲିଥିଲି ସେମିତି ତାଙ୍କର ଗୀତ କେତେ ରଥ ଜଗନ୍ନାଥଙ୍କର ହେଉଛି ୟାଙ୍କର ବି ରଥ ହେଉଛି ତାଙ୍କର ଚନ୍ଦନ ହେଉଛି ୟାଙ୍କର ଚନ୍ଦନ ହେଉଛି ସବୁ ଟାଇପ୍ର ଗୀତ ଦେଖନ୍ତୁ ଟାଣରେ ଟାଣ ଆହୁରି ଟାଣ ଲିଙ୍ଗରାଜଙ୍କର ରଥକୁ ଟାଣ ହୋ ଭକତେ ଟାଣରେ ଟାଣ ଆହୁରି ଟାଣ ଲିଙ୍ଗରାଜଙ୍କର ରଥକୁ ଟାଣ ଯିଏ ନ ଟାଣିବ ରଥର ଦୌଡ଼ି ଯିଏ ନ ଟାଣିବ ରଥର ଦୌଡ଼ି ହୋ ଭକତେ ହୋ ଭକତେ ତାଙ୍କୁ କପିଳନାଥଙ୍କ ରାଣ ତାଙ୍କୁ କପିଳନାଥଙ୍କ ରାଣ ଟାଣରେ ଟାଣ ଆହୁରି ଟାଣ ଲିଙ୍ଗରାଜଙ୍କର ରଥକୁ ଟାଣ ଟାଣରେ ଟାଣ ଆହୁରି ଟାଣ ଲିଙ୍ଗରାଜଙ୍କର ରଥକୁ ଟାଣ ଯିଏ ନ ଟାଣିବ ରଥର ଦୌଡ଼ି ଯିଏ ନ ଟାଣିବ ରଥର ଦୌଡ଼ି ହୋ ଭକତେ ତାଙ୍କୁ କପିଳନାଥଙ୍କ ରାଣ ତାଙ୍କୁ କପିଳନାଥଙ୍କ ରାଣ ଲିଙ୍ଗରାଜେ ଆଜି ତର ତର ଯିବେ ବୋଲି ମାଉସୀ ମା ଘର ଲିଙ୍ଗରାଜେ ଆଜି ତର ତର ଯିବେ ବୋଲି ମାଉସୀ ମା ଘର ଭଲ ଲାଗୁନାହିଁ ମନ୍ଦିରରେ ବସି ଭଲ ଲାଗୁନାହିଁ ମନ୍ଦିରରେ ବସି ତାଙ୍କ ବୁଲି ଯିବା ପାଇଁ ମନ ତାଙ୍କ ବୁଲି ଯିବା ପାଇଁ ମନ ଟାଣରେ ଟାଣ ଆହୁରି ଟାଣ ଲିଙ୍ଗରାଜଙ୍କର ରଥକୁ ଟାଣ ଟାଣରେ ଟାଣ ଆହୁରି ଟାଣ ଲିଙ୍ଗରାଜଙ୍କର ରଥକୁ ଟାଣ ଯିଏ ନ ଟାଣିବ ରଥର ଦୌଡ଼ି ଯିଏ ନ ଟାଣିବ ରଥର ଦୌଡ଼ି ହୋ ଭକତେ ହୋ ଭକତେ ତାଙ୍କୁ କପିଳନାଥଙ୍କ ରାଣ କପିଳନାଥଙ୍କ ରାଣ କପିଳନାଥଙ୍କ ରାଣ ବହୁତ ହି ସୁନ୍ଦର ଯେମିତି ଆମ ପର୍ବ ପରମ୍ପରା ସହିତ ସବୁବେଳେ ସଙ୍ଗୀତ ଜଡ଼ିତ ହେଇକି ରହିଛି ମ୍ୟୁଜିକ୍ ଗୋଟେ ଏମିତିକି ଆମେ ସବୁବେଳେ କେଉଁଠି ନା କେଉଁଠି ସେସବୁ ଜିନିଷକୁ ନେଇକି ଆମେ ସବୁବେଳେ ଗର୍ବ ଅନୁଭବ କରିଛେ ଆଉ ଯେଉଁଟା ଆମ ମନର କଥା ଆମେ ମ୍ୟୁଜିକ୍ ମାଧ୍ୟମରେ ବହୁତ ଭଲରେ ପରିପ୍ରକାଶ ମଧ୍ୟ କରିପାରୁ ତ ନିହାତି ଭାବରେ ଆଗକୁ କଥା ହେବା ମୋ ସହିତ ଜଣେ କଲର୍ ଜଏନ୍ କରୁଛନ୍ତି ତାଙ୍କ କଲ୍ଟି ନେବା ହ୍ୟାଲୋ ନମସ୍କାର କିଏ କହୁଛନ୍ତି କୋଉଠୁ କହୁଛନ୍ତି ପ୍ରଭୁ ଆପଣଙ୍କୁ ଭଲ ରଖନ୍ତୁ ମକର ସଂକ୍ରାନ୍ତି ହଉ ପ୍ରଭୁ ଆପଣଙ୍କୁ ଯୋଉଠି ଥାଉ ଭଲରେ ଥାଉ ଗାଇଥିଲି ଗାଇ ଯାଉଥିଲେ ଦେବ ଦେବ ହେ ଲିଙ୍ଗରାଜ ହେ ତୁମ ବେଲପତ୍ରେ ମନ ବଳିଲା ପ୍ରଭୁ ତୁମ ବେଲପତ୍ରେ ମନ ବଳିଲା ଧାଇଁଲେ କାମ୍ରବନ କଲି ତୁମ ଦର୍ଶନ ଧାଇଁଲେ କାମ୍ରବନ କଲି ତୁମ ଦର୍ଶନ ସକଳ ପାପରୁ ମନ ଧରିଲା ଲିଙ୍ଗରାଜ ବାରେ ଦୟା ନହିଲା ପ୍ରଭୁ ଲିଙ୍ଗରାଜ ବାରେ ଦୟା ହେ ପ୍ରଭୁ ମହେଶ୍ୱର ସ୍ୱାମୀଙ୍କୁ କରୁଣା କର ମୋ ପରି କରୁଣା କର ତୁମ ନାମେ ମନ ସଦା ହରିଲା ଶ୍ମଶାନରେ କଲ ଘର ଭୂତ ପ୍ରେତ ସାଥୀ ତୋର ଶ୍ମଶାନରେ କଲ ଘର ଭୂତ ପ୍ରେତ ସାଥୀ ତୋର ଭୂତନାଥ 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 ବାରେ ଦୟା ନହିଲା
ରାଜବାରେ ଦୟା ନହିଲା ଦେବ ଦେବ ହେ ମହାଦେବ ହେ ଲିଙ୍ଗରାଜ ହେ ତୁମ ବେଲପତ୍ରେ ମନ ବଳିଲା ବେଲପତ୍ରେ ମନ ବଳିଲା ଯଦି ପାଞ୍ଚ ବର୍ଷ ବୟସରୁ ହିଁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ, ନିର୍ଦ୍ଦେଶନା କେବେ ଦେବା ଆରମ୍ଭ କଲେ? ନିର୍ଦ୍ଦେଶନା ମୋତେ ଯେତେବେଳେ ଷୋହଳ ବର୍ଷ ହେଇଗଲା, ଆଚ୍ଛା ଷୋହଳ ବର୍ଷ ହେଇଗଲା ସେତେବେଳେ ସବୁ ଗୀତନାଟ୍ୟ ଭିତରେ ସବୁ ସ୍କୁଲ କଲେଜ ଯାଇକି ଗୀତନାଟ୍ୟ କରେ, ଆଜ୍ଞା ପ୍ରାଣନାଥ କଲେଜ ଅରୁଆ କଦମୀ ହାଇସ୍କୁଲ ସବୁଠି ତ ଗୀତନାଟ୍ୟ ଅନେକ ଗୀତନାଟ୍ୟ କରିଛି, ବୈଷ୍ଣବ ପାଣି ଗୀତନାଟ୍ୟ ବେଶୀ କରିଛି, କୃଷ୍ଣ ଚରଣ ପଟ୍ଟନାୟକ ସେ ନିର୍ଦ୍ଦେଶକ, ଆଜ୍ଞା ମୁଁ ସଙ୍ଗୀତ ନିର୍ଦ୍ଦେଶକ, ଧୀରେନ୍ଦ୍ର ଦାସ ସିଏ ତିତି ବହିରେ ସଙ୍ଗୀତ ମହାଦଳରେ ଗୀତନାଟ୍ୟ, କାର୍ତ୍ତିକ ସାହାର ବହି ତାଙ୍କ ଲେଖା, ଏଇ ଯେଉଁ ବୈଷ୍ଣବଙ୍କ ଲେଖା ହୀରାହଂସ ବହି ସଙ୍ଗୀତ ମହାଦଳରେ କରିଛି ଗୀତନାଟ୍ୟ, ଏମିତି ଅନେକ ଜାଗାରେ ଗୀତନାଟ୍ୟ କରିଛି ସ୍କୁଲ କଲେଜରେ ବହୁତ ଛାତି ହୀରା ମହାନ୍ତି ସେ ସବୁ ପିଲା ସବୁ ଭଲ ପିଲା ସବୁ ଲେଖିଛି ସିନେ ସମ୍ବାଦରେ ମୋ ଗଡ଼ଫାଦର ଦିନବନ୍ଧୁ ଭଳିଆ ଏଇଟା ଭଲ ପିଲାଟା, ହଉ ଭଗବାନ ଭଲ ରଖନ୍ତୁ ସମସ୍ତଙ୍କୁ, ଦୂର ଥାଆନ୍ତୁ ସମସ୍ତେ ଭଲ ଥାଆନ୍ତୁ। ଆଜ୍ଞା ନିହାତି ଭାବରେ ଆପଣଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ଯେମିତି କହିଲେ କି ଆପଣ ବହୁତ ଛୋଟ ବେଳୁ ହିଁ, କାରଣ ଷୋହଳ ବର୍ଷ ବୟସ ବୋଧେ ବହୁତ ଛୋଟ ବର୍ଷ ବୟସରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେବା ବି ମଧ୍ୟ ଆରମ୍ଭ କରିଥିଲେ, ତ କାହାକୁ ଦେଖି ସେତେବେଳେ ଇନସ୍ପାୟର ହେଇଥିଲେ ବା ଭାବିଥିଲେ କି ନାଇଁ ମୁଁ ବି ସଙ୍ଗୀତ ନିର୍ଦ୍ଦେଶନା ବି, କାରଣ ସିଙ୍ଗର ହେବା ପାଇଁ ତ ସବୁବେଳେ ସ୍ୱପ୍ନ ଥିଲା ଆପଣଙ୍କର ପିଲାବେଳୁ, କିନ୍ତୁ ଆଜି ମ୍ୟୁଜିକ୍ ଡିରେକ୍ଟର ଭାବରେ ଆପଣ ଗୋଟେ ସ୍ୱତନ୍ତ୍ର ନିଆରା ପରିଚୟ ତିଆରି କରିବେ, ଆଉ ସେଇଟା ବି ବହୁତ କମ୍ ଏଜ୍ରୁ। ବାଳଗୁରୁ ଦାସ ମୋ ଗୁରୁ ଥିଲେ, ସେ ବି ଗୀତନାଟ୍ୟ ରେଡ଼ିଓରେ କରନ୍ତି, ଆଚ୍ଛା ଅକ୍ଷୟ ମହାନ୍ତି ରାଖଲ ମହାନ୍ତି ସବୁ କରନ୍ତି, ମୁଁ ତାଙ୍କ ଦେଖିବି ସେମାନେ କରୁଛନ୍ତି ମୁଁ କାଇଁ କରିପାରିବିନି, ମୁଁ ସେଠି କଲି। ଫାର୍ଷ୍ଟ କେଉଁ ଗୀତଟି ଆପଣ କମ୍ପୋଜ୍ କରିଥିଲେ ମନେ ଅଛି ଆପଣଙ୍କର? କାରଣ ଆପଣ ବହୁତ ଏତେ ଗୀତ ନିହାତି ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଯେଉଁଟାକି ହୁଏତ ଦର୍ଶକମାନେ ବି ମନେ ରଖିବା ବୋଧେ ହୁଏତ ବହୁତ କଷ୍ଟ, କାରଣ ସବୁବେଳେ ସବୁ ଅକେଜନରେ ଆପଣଙ୍କର ଗୀତ ସମସ୍ତେ ଶୁଣନ୍ତି ଆଉ ଝୁମିଛନ୍ତି ମଧ୍ୟ, ତେଣୁକରି ବୈଷ୍ଣବ ପାଣି ଗୀତ, ଆଚ୍ଛା ବଳି ବୋଳ ହନ୍ତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ଗୀତ ପାଇଁ। ଆଗକୁ କ'ଣ ଟିକେ କଥା ହେବା, ଆମ ସହିତ ଆଉ ଜଣେ କଲେଜ ଜଏନ୍ କରିଛନ୍ତି, ତାଙ୍କୁ କଲ୍ ଟିକେ। ହ୍ୟାଲୋ ମ୍ୟାମ୍ ନମସ୍କାର। ନମସ୍କାର, ମୁଁ ପୁରୀ ସରଦାବାଦରୁ କହୁଥିଲି, ଦିନ ଦେବେ ଆଜ୍ଞା କଥା ହେବି ଟିକେ। ଆଜ୍ଞା ଆପଣ କିଏ କହୁଛନ୍ତି? ମୁଁ ରମେଶ କହୁଥିଲି ଆଜ୍ଞା, ସରଦାବାଲି ଆସନ୍ତି ପ୍ରୋଗ୍ରାମ। ଆଜ୍ଞା ସାର୍ଙ୍କ ସହିତ କଥା ହୁଅନ୍ତୁ। ଆଜ୍ଞା ନମସ୍ତେ
ଆଜ୍ଞା ନମସ୍କାର ଭାଇନା। ହଁ ନମସ୍ତେ, ଭଲରେ ଥାଅ ସମସ୍ତେ। ସରଦା ବାଟି ପ୍ରୋଗ୍ରାମ କରିଥିଲେ ମନେ ଅଛି ଆଜ୍ଞା? ହଁ କରିଥିଲି। ଆଉ ଭଏସ୍ ସେମିତି ରଖିଛନ୍ତି, ଚମ୍ପୁ ଛନ୍ଦ ସବୁ ଗାଉଛନ୍ତି। ଗାଉଛି ତ ପ୍ରଭୁଙ୍କ ଦୟା ଲାଗିଲା ଆଜ୍ଞା ଆପଣଙ୍କୁ ଭଏସ୍ଟା ଶୁଣିକି, ସେମିତି ଅଛି ଭଏସ୍। ନାଇଁ ଜଗନ୍ନାଥଙ୍କ ଦୟା, କପିଳନାଥଙ୍କ ଦୟା, ଲିଙ୍ଗରାଜ ଦୟା, ଲୋକନାଥଙ୍କ ଦୟା, ପିତାମାତାଙ୍କ ଦୟା, ଗୁରୁମାନଙ୍କର ଆଶୀର୍ବାଦ ସବୁ ଆମ ପରେ। ଆପଣଙ୍କ ସାଙ୍ଗସାଥି ତ ସବୁ ଗାଇ ପାରୁନାହାନ୍ତି ଆଜ୍ଞା, ଆପଣ ଗାଉଛନ୍ତି, ଏ ବୟସରେ ମାନିବାକୁ ପଡ଼ିବ। ଆସିବେ ଆସିବେ ଆଜ୍ଞା, ସରଦା ବାଲି କେତେବେଳେ ଆସିବେ? ହଉ ଡାକିଲେ ଯିବୁ ଆମେ ଆଉ। ଆଜ୍ଞା ଆଜ୍ଞା ଆଜ୍ଞା, ଯାହା ହେଲା ଆଉ ଗୋଟେ ଜଣେ ଗୀତ ଶୁଣାନ୍ତୁ। ହଁ ଶୁଣିବା ଆଜ୍ଞା। নিজে তুই দয়াময় অটু যাহার সহায়, তাহার কি ভয় এই চারণকু, কোটি কোটি কর্ণ শল্য নহি করে কাটি বিশির, ক্ষণ করে কাটি বিশির, তুই রথে থিলে নাহি, তুই রথে থিলে নাহি, যম কু ডর মোর, যম কু ডর। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ପାଇଁ ଆମେ ଆହୁରି ଗୋଟେ ସୁନ୍ଦର ଗୀତ ଶୁଣିବାକୁ ପାଇଲୁ। ଏମିତି ସାର୍ଙ୍କୁ ଭଲ ପାଇବା ଦିଅନ୍ତୁ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ। ନିହାତି ଏମିତି ସାର୍ଙ୍କୁ ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ କି ଆପଣଙ୍କ ବୟସ ବୋଧେ ହାର ମାନିଯାଇଛି, ଯେମିତି କହିଲେ କି ସମସ୍ତେ ବୋଧେ ଆଜିକା ଟାଇମ୍ରେ ମ୍ୟୁଜିକ୍କୁ ନେଇକି ଟିକେ ଦୂରେଇ ଯାଇଛନ୍ତି, ଏଇ ଏଜ୍ କଥା କହିଲେ, ଯେମିତି ଏଜ୍ର ପ୍ରତିବନ୍ଧଟା ନିହାତି ଭାବେ କେଉଁ ନା କେଉଁଠି ସମସ୍ତଙ୍କୁ ଲାଗିଛି, ବଟ୍ ଆପଣଙ୍କ କ୍ଷେତ୍ରରେ ପୁରା ଓଲଟା ସେଇଟା। ତ ଏପର୍ଯ୍ୟନ୍ତ କେମିତି ରିଆଜ କରୁଛନ୍ତି, କେତେ ଟାଇମ୍ ମଧ୍ୟ ଦିଅନ୍ତି, କାରଣ ବହୁତ ମ୍ୟୁଜିସିଆନ୍ ଥାଏ। ମୁଁ ଡେଲି ଘଣ୍ଟେ ଘଣ୍ଟେ ବସେ ଗୋଟେ ମଠରେ, ଆଚ୍ଛା, ମୋ ଦୁଇ ତିନିଟା ମଠ ଅଛି ଆଜ୍ଞା, ସେଠି ନିରଳା ସ୍ଥାନ, ସେଠି ହାରମୋନିୟମ ତାବଲା ଫାଲା ଖୋଳ ଫଳ ସବୁ ଅଛି, ସେଇଠି ଯାଇକି ବସାଏ, କେହି ଡିଷ୍ଟର୍ବ ହେବନି, ଘରେ କାହାକୁ ଡିଷ୍ଟର୍ବ କରେନି, କାରଣ ଘରେ ସବୁ ଶୋଇଛନ୍ତି। ସେ ସକାଳେ ଯାଇ କରିବି କ'ଣ, ସକାଳେ ମୁଁ ରାତି ଚାରିଟାରୁ ଗାଧୋଇ ପଡ଼େ, ସବୁବେଳେ ଗାଧୋଇକି ଯାଇ ସେଠି ଜଳଖିଆ ଫଳଖିଆ ଟିକେ କରିକିରି, ଦୋକାନ ଅଛି ଜଳଖିଆ ଖାଇକିରି, ଲିଙ୍ଗା ଗୋଟେ ପତକାକୁ ଅନେଇକିରି ପଳେଇ ଆସେ ମୁଠୁକୁ ଆଉ, ସେଇଠି ଘଣ୍ଟେ ମୋର ସାବଧାନ ନିହାତି କରୁଛି ବୋଲି। ଆଜି ମଧ୍ୟ ସେ ପ୍ରଭୁ ରଖିଛନ୍ତି, କାହିଁ ମାରୁନାହାନ୍ତି କେଜାଣି ତାଙ୍କ ଇଚ୍ଛା, କାହିଁକିନା ସେ କହୁଛନ୍ତି ମୋ ଗୀତ ଗାଇବ କିଏ, ଆଉ ତୁ ତ ମାରିଦେଲେ ଆଉ ମୋ ଗୀତ ଗାଇବ କିଏ, ତେଣୁ ମାରୁନାହାନ୍ତି। ନିହାତି ଭାବରେ କି ଆମେ ଯେମିତି କହିଲେ କି ରିଆଜ କରୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଭଏସ୍ ଏମିତି ଅଛି, ତ ଆଗରୁ ଯେତେବେଳେ ବି ରିଆଜ କରୁଥିଲେ କେତେ ଟାଇମ୍ ରିଆଜ କରୁଥିଲେ, ସେଇ ଟାଇମ୍ଟା ଏବେ ବି କଣ୍ଟିନ୍ୟୁ ଅଛି, 1 ଆୱାର୍ ସବୁବେଳେ ରିଆଜ କରନ୍ତି? 4 ଘଣ୍ଟା 5 ଘଣ୍ଟା ଧରିକି ହାରମୋନିୟମ ଧରିକି ବସିଥିବି, ଗୀତ ଶିଖାଉଥିବି ପିଲାମାନଙ୍କୁ, ଗୀତନାଟ୍ୟ ଶିଖାଉଥିବି, ସେ ଯେଉଁ ଭଗବାନଙ୍କ ଆଶୀର୍ବାଦ ତ ଆମ ଉପରେ ରହିବନି, ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ ନା, କାରଣ ଏତେ ଲୋକ ସେ କହୁଛନ୍ତି ଏଠି ମୋ ପାଇଁ ଏତେ ପରିଶ୍ରମ କରୁଛି, ମୁଁ ଆଉ କେମିତି ଜଲ୍ଦି ମାରିଦେବି, ୟାକୁ ଆଉ ଟିକେ ଦେଇଦେବା, ଦେଇଛନ୍ତି ବହୁତ। ଆଉ ସ୍ପେଶାଲ ମାନେ ସବୁ ଟାଇପ୍ର ଗୀତ ତ ଗାଏ, ଜଗନ୍ନାଥଙ୍କ ଗୀତ ଗାଏ, ଗାଇପଦେ ନୁହେ ଜଗନ୍ନାଥ ଦାସ ତତେ ମୁଁ ବାନ୍ଧିବି, କାଳିଆରେ ତତେ ମୁଁ ବାନ୍ଧିବି, ନୁହେ ଦାସିଆ ବାବୁରି ନଡ଼ିଆ ଠାକୁର, କୁହ ହେ କଳା ଠାକୁର କିପରି ତୁମ୍ଭ, ମୁଁ କିପରି ତୁମ୍ଭ,
सदा तुम पद धूलि मुंडे बोलिबी ठाकुरी सदा तुम पद धूलि मुंडे बोलिबी नुहे गजपति राजा झाड़ू करिबी नुहे खुंटिया तोर सेवा करिबी नुहे बड़ पंडा तते चलू टेकिबी नुहे गजपति राजा झाड़ू करिबी कुह हे कला ठाकुर कुह हे कला ठाकुर किपरि तुम मु किपरि तुम सदा तुम पद धूलि मुंडे बोलिबी ठाकुरी सदा तुम पद धूलि मुंडे बोलिबी नुहे जगन्नाथ दास तते मु बांधिबी ठाकुरे तते मु बांधिबी नुहे साल बेगत भजन ସବୁବେଳେ ଆପଣ ସଙ୍ଗୀତ ସହିତ ପରୀକ୍ଷା ବା ପ୍ରତ୍ୟକ୍ଷ ଭାବରେ ସବୁବେଳେ ଜଡ଼ିତ ହେଇକି ରୁହନ୍ତି ଆଉ ଯେମିତିକି ଫ୍ୟାମିଲିରୁ ହିଁ ଆପଣଙ୍କର ମ୍ୟୁଜିକ୍ର ଜର୍ଣ୍ଣି ଆରମ୍ଭ ହେଇଥିଲା ମୁଁ ମାମୁଁ ଜଣେ ଥିଲେ କାଳେଶୀ କପିଳେଶ୍ୱର କାଳେଶୀ ଆଜ୍ଞା ଖାଲି ଆହୁଥିଲେ ରୋଗ ଭଲ ହେଇଯିବ ମାନେ କପିଳାସଙ୍କ ସେବକ ମହା କାଳୀଙ୍କ ପାଦ ଆଉଛନ୍ତି ସିଏ ଠାକୁରଙ୍କୁ ଆଉଛନ୍ତି ଖାଲି ଆହୁଥିଲେ ତମ ରୋଗ ଭଲ ହେଇଯିବ ମାନେ କି ଶକ୍ତି ଯାତ୍ରା ପାର୍ଟି କରିଥିଲେ ସିଏ ଆଚ୍ଛା ତାଙ୍କରି ସେ ଗୁଣୁଗୁଣି ଗୀତ ଗାଆନ୍ତି ଏବଂ ଯାତ୍ରାରେ ସବୁ ଲୋକ ରୋଲ୍ କରନ୍ତି ଗୀତ ଗାଆନ୍ତି ମୁଁ ଶୁଣିଛି ମନ ସେଇଠୁ ହେଲା ପିଲାଦିନୁ ମ୍ୟୁଜିକ୍ ଶୁଣି ଶୁଣି ଆପଣଙ୍କର ବି ଇଣ୍ଟରେଷ୍ଟ ହେଲା ନାହିଁ ମୁଁ ବି ମ୍ୟୁଜିକ୍ରେ କ୍ୟାରିୟର୍ କରିବି ତ ଯେମିତି କହିଲେ ପରିବାରର ସପୋର୍ଟ ସବୁବେଳେ ରହିଲେ ହିଁ ଆମେ ଆମେ ଡ୍ରିମ୍କୁ ଫୁଲଫିଲ୍ କରିପାରିବା ବା ଆଗକୁ ଯାଇପାରିବା ତ ପରିବାର କିଏ କିଏ ଅଛନ୍ତି ପରିବାର ମୋ ଭାଇମାନେ ଅଛନ୍ତି ମୋର ଆଉ ଦୁଇ ଭାଇ ଅଛନ୍ତି ଗୋଟେ ଭାଇ ମରିଗଲାଣି ଆଉ ସମସ୍ତେ ମୋତେ ଭଲ ପାଆନ୍ତି ଆଉ କାରଣ ଯୁଆଡ଼େ ଯାଏ ପ୍ରୋଗ୍ରାମ୍ କରିବାକୁ ଯାଏ ନୀଳମାଧବ ଯାଏ ସେଆଡ଼େ ଆମର ଚନ୍ଦ୍ରଶେଖରଙ୍କ ପାଖକୁ ଯାଏ ଧବଳେଶ୍ୱରଙ୍କ ପାଖକୁ ଯାଏ ଆଖଣ୍ଡମଣି ଯାଏ ଏବଂ ରଘୁନାଥ ପାଖକୁ ଯାଏ ସବୁଠି ବଡ଼ ବଡ଼ ଜାଗାକୁ ଯାଇ ପ୍ରଭୁ ନେଇଛନ୍ତି ମୋତେ ତେଣୁକରି ସେଇ ଯେଉଁ ଯାଇଛି ତାଙ୍କ ଠାକୁରଙ୍କର ଆଶୀର୍ବାଦ ତମ ଆମ ଉପରେ ରହିବନି ମୁଁ ତାଙ୍କ ପାଖରେ ଗୀତ ଗାଇବି ଯାଇକି ତାଙ୍କର ଟିକେ ଆମ ଉପରେ ଦୟା ହେବନି ହଉ ବହୁତ ଜାଗାରେ ଯେମିତି କହିଲେ କି ଯାଇଛନ୍ତି ଗୀତ ଗାଇଛନ୍ତି ଏମିତି କିଛି ଅନୁଭୂତି ଅଛି କି ଯେତେବେଳେ ଲାଇଭ୍ ଯେତେବେଳେ ପରଫର୍ମ କରୁଥିବେ ଆପଣଙ୍କର ସେଇ ଦିନଟି ଆପଣଙ୍କର ସବୁବେଳେ ମନେ ରହିଥିବା ଆଉ ସେଇ କଥା ମନେ ପଡ଼ିଲେ ଆଖିରେ ଲୁହ ଆସେ ହଁ ହଁ ଆଜ୍ଞା ଅଛି ମୋ ଛୋଟ ପୁଅ ମାତ୍ର 2.5 ବର୍ଷର ହେଇଥିଲା ତାକୁ ତ 18 ଦିନ ତା ବୋଉ ମରିଗଲା ଅଭୟ ମଲିଆ ଯେ ହେ ହଉ ଆମ ଢୋ ଯିଏ ଗାଇଛି ସେଇଟା ଶୁଣିଥିବେ ଡାକିବାର ରଖିବାରେ ବହୁତ ଫିଲ୍ମରେ ଗାଇଛି ଆଜ୍ଞା ତେଣୁକରି ସେ 2.5 ବର୍ଷ ଦାନ୍ତ ଉଠିଲା ଯେତେବେଳେ ତା ମା' ସେଇଟା ଜାଣେ ମା' ତ ନାହିଁ ମରିଯାଇଛି ତେଣୁକରି ଝାଡ଼ା ବାନ୍ତି ତାକୁ ଏମିତି ହେଲା ସେଇଦିନ ମୋତେ ନିମନ୍ତ୍ରଣ ଥିଲା ସାନପୁରିଆରେ ଗାଇବାକୁ ସିଂହଦ୍ୱାର ପ୍ରଫୁଲ୍ଲ କର ଅକ୍ଷୟ ମହାନ୍ତି ଭିକାରୀ ବଳ ଭିକାରୀ ସମସ୍ତଙ୍କୁ ମୋତେ ବି ତାହାରେ ନିମନ୍ତ୍ରଣ ଥାଏ ଆଉ ମୁଁ କ'ଣ ଯିବି ମୁଁ 10ଟା ବେଳଠୁ ରାତି 11 ପର୍ଯ୍ୟନ୍ତ ରହିଲି ୟା ପାଖରେ ଡାକ୍ତରଖାନାରେ ରାତି 11 ପରେ ସାର ଚେତା ହେଲା 11 ପରେ ଚେତା ହେଲା ତାପରେ ପିଲାମାନେ ମୋର ଅଛନ୍ତି ବଡ଼ ପୁଅରେ ଆସିଲେ ତୁମେ ଥାଅ ମୁଁ ଯାଉଛି ତାପରେ କପିଳାସଙ୍କ ପାଖରେ ଆସି ତାଙ୍କ ପୋଖରୀରେ ଗାଧୋଇଲି ମୁଣ୍ଡିଆଟିଏ ମାରି ଘରକୁ ଆସିଲି ଡ୍ରେସ୍ ଫ୍ରେସ୍ ପିନ୍ଧିଲି ସାଇକେଲଟି ଧରି ଆସି ଗଡ଼ି ଗଡ଼ି ସାତରାପୁର ଛକରେ ଗୋଟେ ଗଛରେ ବାନ୍ଧିଦେଲି ଚେନ୍ରେ ବାନ୍ଧିକିରି ସମସ୍ତେ ହାତ ଦେଖେଇଲି ରାତି 11:30 ଦେଖିଲି ରାତି ଗୋଟେ ହେଲାଣି କେହି ଶୁଣୁନାହାନ୍ତି ପିମ୍ପା ହେଇକି ପଳାଉଥାନ୍ତି ସବୁ ଦେଖ ଭଗବାନଙ୍କୁ କେମିତି ଦୟା ମୁଁ ରାଉରକେଲା ଯାଇଥିଲି ଗୋଟେ ଜଗନ୍ନାଥ ମନ୍ଦିରରେ ପ୍ରୋଗ୍ରାମ୍ କରିଥିଲି ସେଠି ଜଣେ ଇଞ୍ଜିନିୟରଙ୍କ ସ୍ତ୍ରୀ ସହିତ ମୁଁ ଭଜୁଥିଲି ଆରମ୍ଭ ସିଏ ସେଦିନ ପୁରୀ ଯାଉଛନ୍ତି ତେଣୁକରି ଗୁଡ଼େ ବାଟ ପଳାଇଥିଲି ପୁଣି ସେ ପଛକୁ ପ୍ୟାକ୍ କଲେ ଲାଇଟ୍ ଲଗେଇକିରି କହିଲେ କ'ଣ ସାର୍ ଠିଆ ହେଇଛନ୍ତି କିଏ ମୁଁ ଚିହ୍ନି ପାରୁନି କହ ସାର୍ ଆପଣ ମୋ ସେ ହାରମୋନିୟମ୍ ବଜେଇଥିଲେ ରାଉରକେଲାରେ
ଆପଣ କ'ଣ କ'ଣ ଯିବେ କି? ମୋର ହଟି ପୁରୀ ଯାଇଥାନ୍ତି, ଆସୁନାହାନ୍ତି? ସେ ମୋତେ ବସେଇକିରି ନେଲେ, ଯାହା ବଡ଼ଦାଣ୍ଡରେ ଦୀପଟି ବସେଇଲି, ଦୀପଟି ବସେଇକିରି ତାପରେ ମା ତମକୁ ମିଛା ମୋତେ ସତ, ତାପରେ କ'ଣ କଲି ଦୀପଟି ବସେଇକିରି ତାଙ୍କ ସେକ୍ରେଟେରୀ ପାଖରେ ପହଞ୍ଚିଲି, ନୃସିଂହ ମିଶ୍ର ତାଙ୍କ ନାଁ, ପୁରୀରେ ଅଛନ୍ତି ଏଣେ ସେ କହିଲି, ଭାଇନା ଏମିତି ଏମିତି କଥା, ମୋ ପୁଅ ତ ଡାକ୍ତରଖାନାରେ ପଡ଼ିଛି, ମୁଁ ଆଉ କେମିତି ଆସିଥାନ୍ତି ଆପଣ ସମସ୍ତେ ଅପେକ୍ଷା କରିକିରି ମ୍ୟୁଜିୟମ୍ ଛକଠି କଟକ ଆର୍ଟିଷ୍ଟ ଭୁବନେଶ୍ୱର ଆର୍ଟିଷ୍ଟ ଗୋଟେ ବଡ଼ ବସ୍ ହୋଇଥାଏ, ସେ ଗାଡ଼ି ସେ ଭିତରେ ଥୋଇବେ କଳାମଣ୍ଡପ ଭଞ୍ଜ କଳାମଣ୍ଡପ, ତାପରେ ସେଇଠୁ ସବୁ ଯିବେ, ଆଉ ମୁଁ କ'ଣ ଯିବି? ମୁଁ ତ ରହିଗଲି, ଆସିପାରିଲିନି, ଆସୁଛି ଆଉ। ହଁ ହଉ ଠିକ୍ ଅଛି, ଏଇ ଝିଅଟି ଯେଉଁ ଗାଉଛି ତାପରେ ତୁମେ ଗାଇବ ଗୀତ। ମୁଁ କହିଲି ହଉ। ତାପରେ ମୋ ନାଁ ଡକା ହେଲା, ମୋ ନାଁ ଯେତେବେଳେ ଡକା ହେଲା, ମୁଁ ଯେତେବେଳେ ବଜେଇବାକୁ ଯାଏ ବଜୁଛି ଗୋଟେ ବଡ଼ ଆର୍ଟିଷ୍ଟ ଶାନ୍ତି ତାରିକ ହେଲା, ମଲିଆ ଏଇ ଟିକିଏ ରହିଯାଉ, ମୁଁ ଗୋଟେ ଗାଇଦିଏ ତାପରେ ତୁମେ ଗାଇବ। ମୁଁ ହଁ ଗାଉନା, ସେ ନୃସିଂହ ମିଶ୍ର ଆଉ ଛାଡ଼ିବା ଲୋକ ନୁହଁ, ଯାହା କହିଥବ ସେଇଆ, ନାଇଁ ମଲିଆକୁ ଗାଇସାର ତୁମେ ଗାଇବ ହେଲା। ମୁଁ ଭାଇନା ମଲିଆ ହିଁ କହିଛି, ନାଇଁ ହେଇପାରିବନି, ସେ ଜିଦି କଲା ଯଦି ଯା ପଳାଅ ନଳିକି ଡଗା ପଳାଅ ଘରୁ। ତାପରେ ମୁଁ ଗାଇଲି, ମୁଁ କହିଲି ମୋର ଆଉ କ'ଣ ଭୁଲ, ସେ ଗୀତକୁ ମନେ ପଡ଼ୁନି, ତାକୁ ତା ଭିତରୁ କ'ଣ ଅଛି ସହି ପାରିଲାନି ଖରାଟି ବୋଲି। ଏ ଗୀତ ଲେଖିଛନ୍ତି କିଏ ଜାଣିଛନ୍ତି? ପ୍ରତ୍ୟା ମହାରଥୀ, ପ୍ରଦୀପ ମହାରଥୀଙ୍କ ମିସେସ। ସହି ପାରିଲାନି ଖରାଟି ବୋଲି ଜଗା ମୋର ସାନ ମଣ୍ଡପକୁ ଗଲା, ଜଗା ମୋର ସାନ ମଣ୍ଡପକୁ ଗଲା, ସହସ୍ର କୁମ୍ଭରେ ପାଣି ବରସିଲା, ସହସ୍ର କୁମ୍ଭରେ ପାଣି ବରସିଲା, ମୋର କାଳିଆକୁ ଜ୍ୱର କଲା, ମୋର କାଳିଆକୁ ଜ୍ୱର କଲା, ମୋର କାଳିଆକୁ ଜ୍ୱର କଲା। ସହି ପାରିଲାନି ଖରା ତାତି ବୋଲି ସାନ ମଣ୍ଡପକୁ ଗଲା, କାଳିଆ ମୋ ସାନ ମଣ୍ଡପକୁ ଗଲା, ସହି ପାରିଲାନି ଖରା ତାତି ବୋଲି ସାନ ମଣ୍ଡପକୁ ଗଲା, କାଳିଆ ମୋ ସାନ ମଣ୍ଡପକୁ ଗଲା, ସହସ୍ର କୁମ୍ଭରେ ପାଣି ବରସିଲା, ସହସ୍ର କୁମ୍ଭରେ ପାଣି ବରସିଲା, କାଳିଆକୁ ଜ୍ୱର କଲା, ମୋର କାଳିଆକୁ ଜ୍ୱର କଲା, ଇଏ କେମିତି କାଲିଳା, କାଳିଆର ଇଏ କେମିତି କାଲିଳା, ଇଏ କେମିତି କାଲିଳା। ଏଇ ସବୁ କାଳିଆର ଆଶୀର୍ବାଦ ରହିଛି, ତା ହେରାପଞ୍ଚରେ ଗାଇଛି, ସରଦାବାଲିରେ ଗାଇଛି, ଏବଂ ସିଂହଦ୍ୱାର ତ ଅନେକ ଥର ଗାଇଛି, ବରଦାର ଭିତରେ ମଝିରେ ବି ଗାଇଛି। ନିହାତି ଭାବରେ ଯେମିତି କରିକି ବହୁତ ଷ୍ଟେଜ୍ରେ ଆପଣ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି, ବହୁତ ଭଜନ ଆପଣ ମଧ୍ୟ ଗାଇଛନ୍ତି, ମଧ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ତା ସହିତ ଯେମିତିକି ଭଲ ପାଇବା ସବୁବେଳେ ଥାଏ, ଆଉ ସଙ୍ଗୀତ ନିହାତି ଗୋଟେ ଏମିତି ଗୋଟେ ମାଧ୍ୟମ କି ସମସ୍ତଙ୍କୁ ସମସ୍ତଙ୍କ ସହିତ କନେକ୍ଟ କରିକି ରଖିପାରେ, ତା ସହିତ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିପାରିଛନ୍ତି, ଆଉ ଯେଉଁଟାକି ହୁଏତ ଆମେ ଭଜନ ଯେଉଁଠି ଏବେ ଧୀରେ ଧୀରେ ଯେଉଁଠି ଲିଭି ଯାଉଛି, ବଟ୍ ଆପଣ ସେଇ ଜିନିଷଟାକୁ ସେବେଠୁ ଆଜି ପର୍ଯ୍ୟନ୍ତ ସେଇ ଜର୍ଣ୍ଣିଟାକୁ ରଖିଛନ୍ତି, ଯାହାକି ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମ ଭିୟର୍ସମାନଙ୍କୁ ଭେଟି ମଧ୍ୟ ଦେଇଛନ୍ତି, ଯାହାର କି ଆପଣ ବହୁତ ସମ୍ମାନିତ ମଧ୍ୟ ହୋଇଛନ୍ତି। ତ ଯେତେବେଳେ ଏତେ କଷ୍ଟ ପରେ ଯେମିତି କହିଲେ କି ସାଇକେଲ ନେଇକି ଯିବା, ସେଇ ସମୟରେ ଏତେ କଷ୍ଟ ପରେ ଯେତେବେଳେ ସମ୍ମାନ ମିଳେ କେମିତି ଲାଗେ ଆପଣଙ୍କୁ, ସେଇ ଟାଇମ୍ କେମିତି ଥାଏ? ସମ୍ମାନ ଯେତେବେଳେ ମିଳେ ମୋତେ ବହୁତ ଆନନ୍ଦ ଲାଗେ। ଏବଂ ମହାତ୍ମା ନାଁରେ ଗୀତ, ହରିକୃଷ୍ଣ ମହାତ୍ମା ନାଁରେ ଗୀତ କରିଥିଲି, ବିଜୁ ପୂର୍ଣ୍ଣା ନାଁରେ ଗୀତ କରିଥିଲି, ଆଜ୍ଞା ସେ ଭାରି ଭଲ ପାଆନ୍ତି ମୋତେ, ସେଠି ନନ୍ଦିନୀ ଶତପଥୀ ସମସ୍ତେ ଯାଆନ୍ତି ମହାତ୍ମାଙ୍କ ଘଟିକି, ନନ୍ଦିନୀ ଶତପଥୀ ଆଉ ଆମର ଫିଲ୍ମ ଆକ୍ଟ୍ରି ଯେଉଁ କ'ଣ ଶ୍ରୀକାନ୍ତ ଗୌତମ ଭାଇଙ୍କ ନାଁ ଯିଏ ଫିଲ୍ମ କରନ୍ତି, ସେ ଦୁଇ ଜଣ ଯିଏ ଯାଇଥିଲେ ସେଦିନ, କହିଲେ ଆଉ କ'ଣ ମିଟିଂ କରିବା ଆଜି, ଆଜି ବାପାଙ୍କ ଗୀତ ଶୁଣିବା, ଅଭୟ ଭଲ ଗାଇଲା, ମୁଁ ବି ଗାଇଲି, ତ ଆଜି ଆଉ ମିଟିଂ କରିବାନି, ତାଙ୍କ ଗୀତ ଶୁଣିବା, ନନ୍ଦିନୀ ଶତପଥୀ ଭାରି କଳା ପ୍ରେମୀ ଲୋକ,
ଗଲଣି, ସରୁ ଗଲଣି, ଆଉ ସେଭଳିଆ ଲୋକ ମିଳିବେନି ଆଉ। ବିଜୁ ପଟ୍ଟନାୟକ କେତେ ବଢ଼ିଆ ଭଲ ପାଉଥିଲେ, ମହାତାପ କେତେ ମୋତେ ଭଲ ପାଇଥିଲେ, କିନ୍ତୁ ଆଜିକାଲି ଲୋକମାନେ କିଛି ଭଲ ପାଉନାହାନ୍ତି ଆମକୁ। ମାନେ ଆମ ଲୋକାଲ ଯିଏ ମନ୍ତ୍ରୀ ଅଛନ୍ତି ସେ ଆମକୁ ଭଲ ପାଆନ୍ତିନି, କାରଣ ଆମେ ଗୋଟେ କ'ଣ ଗୋଟେ କଳାକାର ସେ କ'ଣ ଆଉ ନଗା ଆଉ କେତେ ତୋରି ଭଳିଆ ମନ୍ତ୍ରୀ ମୁଁ କେତେ ମହାତାଙ୍କ ଘରେ ଦେଖିଛି, କେତେ ଯାହା କର। ମ୍ୟୁଜିକ୍ର ପରିଭାଷା କେଉଁଠି ନା କେଉଁଠି ବଦଳିଛି ଆପଣଙ୍କୁ ଲାଗୁଛି, ଆପଣ ଫିଲ୍ କରିଛନ୍ତି କି ନାହିଁ? ଯେଉଁ ଟାଇମ୍ରେ ପୂର୍ବରୁ ଯେମିତି ମ୍ୟୁଜିକ୍ ଥିଲା ଆମ ଇଣ୍ଡଷ୍ଟ୍ରିକୁ ନେଇକି ହଉ କି ଲୋକମାନେ ଯେମିତି ଭଲ ପାଇବା ଦେଉଥିଲେ, ମ୍ୟୁଜିକ୍ର ପରିଭାଷା ଏବେ ବଦଳି ଯାଇଛି? ହଁ ହଁ ବଦଳି ଯାଇଛି, ଏଇଠି ଖାଲି ଆଧୁନିକ ଗୀତ ଉପରେ ବେଶୀ ମାଡ଼, ତେଣୁକରି ମୁଁ ବି ଆଧୁନିକ ଗୀତ ଗାଏ, କ'ଣ ନ ଗାଇଛି ଏମିତି କିଛି ନାହିଁ, ଆଧୁନିକ ଗୀତ ପଦେ ଗାଇଦେଉଛି କାହିଁକି। ଆଉ କଳ୍ପନା ଛକେ ମୁଁ ଭେଟିଲି ଝିଅଟେ, କଳ୍ପନା ଛକେ ମୁଁ ଭେଟିଲି ଝିଅଟେ, କାଳିଗରି ନୁହେଁ ସାବେ ନା, କାଳିଗରି ନୁହେଁ ସାବେ ନା, ତାର ନା ପଚାରିଲି ଠିକଣା ବୁଝିଲି, ନା ପଚାରିଲି ଠିକଣା ବୁଝିଲି, କହିଲା ମୋ ନା ନୀଳିମା ନୀଳିମା ନୀଳିମା। ହେ କଳ୍ପନା ଛକେ ମୁଁ ଭେଟିଲି ଝିଅଟେ, କାଳିଗରି ନୁହେଁ ସାବେ ନା, କାଳିଗରି ନୁହେଁ ସାବେ ନା, ରା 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 ତାର ଚକରରେ ଗଲି ପଡ଼ି, ଟାଉନ୍ ବସରେ ଗଲି ଚଢ଼ି, ତାର ଚକରରେ ଗଲି ପଡ଼ି, ଟାଉନ୍ ବସରେ ଗଲି ଚଢ଼ି, ଏସିଆର ପିଛକେ ସେ କୁଆଡ଼େ ସେ ଗଲା, ଏସିଆର ପିଛକେ ସେ କୁଆଡ଼େ ସେ ଗଲା, ନାହିଁ ତ ମୋତେ ଜଣା ଜଣା ଜଣା, ନାହିଁ ତ ମୋତେ ଜଣା। ଏହି କଳ୍ପନା ଛକେ ମୁଁ ଭେଟିଲି ଝିଅଟେ, ଏ କଳ୍ପନା ଛକେ ମୁଁ ଭେଟିଲି ଝିଅଟେ, କାଳିଗରି ନୁହେଁ ସାବେ ନା, କାଳିଗରି ନୁହେଁ ସାବେ ନା, କାଳିଗରି ନୁହେଁ ସାବେ ନା। ବହୁତ ହି ସୁନ୍ଦର, ଯେମିତି ଯେମିତିକି ଭଜନକୁ ନେଇକି ଆପଣ ଯେମିତି ନିଜର ପରିଚୟ ତିଆରି କରିପାରିବେ, ଆଧୁନିକ ଗୀତ ମଧ୍ୟ ଆପଣଙ୍କ ବହୁତ ହି ଯେଉଁଟାକି ଆଜିକାଲି ପିଲାମାନେ ଆପଣଙ୍କ ଠାରୁ ଇନସ୍ପାୟାର ହେଉଛନ୍ତି, ଆପଣଙ୍କୁ ଆଇଡଲ୍ ବୋଲି ମାନୁଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ ଆଜିକାଲି ମ୍ୟୁଜିକ୍କୁ ପସନ୍ଦ କରୁଛନ୍ତି ବା ଏଥିରେ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି, ଆମ ଶୋ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ମୁଁ କହୁଛି ସାଧନାଟି କର, ସାଧନା କରି ଆସ, ସାଧନା କଲେ ସିଦ୍ଧି। ଆପଣ ପାଠ ପଢ଼ିଛନ୍ତି ଯେହେତୁ ଏଠି ବସିପାରିଲେ, ସେମିତି ପାଠ ପାଠ ନ ପଢ଼ିବ କେମିତି ବାସ ହେବ ସେଇଭଳିଆ। ମାନେ ଆଜିକାଲି ପିଢ଼ିର ପିଲାମାନେ ଗାଉଛନ୍ତି, ଭଲ ବି ଗାଉଛନ୍ତି, ତା ଦେହରେ କେତେ ଗୁଡ଼ିଏ ଏକଦମ ଭାଷା ଅଲଗା କରିଦେଉଛନ୍ତି, ତେଣୁକରି ଟିକିଏ ସେଇଟା ଟିକିଏ କମେଇ ଦେଲେ ମୁଁ ଭାବି ଭଲ ହୁଅନ୍ତା ନିହାତି ଭାବରେ। ହଁ, ଆମର ଟ୍ରାଡ଼ିସନାଲ୍ ଜିନିଷ ତା ଦେହରେ କେତେ ମଜା ଜିନିଷ ସବୁ ଅଛି, ଟ୍ରାଡ଼ିସନାଲ୍କୁ ଆଉ କିଏ କରୁନାହାନ୍ତି, ଟ୍ରାଡ଼ିସନାଲ୍ରେ ଓଡ଼ିଶୀ ଛାନ୍ଦ ଚମ୍ପୁ ସେଥିରେ ଯେଉଁ ମଜା ନିହାତି ବେସ୍ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର, ଯେମିତି କହିଲି ଓଡ଼ିଶୀ ହଉ ଛାନ୍ଦ ହଉ ଚମ୍ପୁ ହଉ, ଯେଉଁଟାକି ଆମ ପରମ୍ପରା ସବୁବେଳେ ଆମକୁ ଆଗକୁ ନେଇଛି, ତ ମୁଁ ଚାହିଁବି କି ଆପଣଙ୍କ ଆଶୀର୍ବାଦ ସେମାନଙ୍କ ସହିତ ସବୁବେଳେ ରହୁ, ସେମାନେ ଯେମିତି ନିଜ ମ୍ୟୁଜିକ୍ କ୍ୟାରିୟର୍କୁ ବହୁତ ଭଲରେ ଆରମ୍ଭ କରିପାରିବେ, ଯେମିତିକି କଥାରେ କଥାରେ ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣଙ୍କର ଏତେ ବିଜୁ ସେଦୁଲରୁ ଏତେ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜ୍ଞା ଆଜ୍ଞା, ଆଉ ଆପଣ ବି ବହୁତ ସମୟ ଆମକୁ ଦେଇକରି ଯେଉଁ ଡାକିଛନ୍ତି, ମାନେ ପ୍ରଭୁଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରଭୁ କପିଳନାଥ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଆପଣ ଫ୍ୟାମିଲି ସମସ୍ତେ ଏଠି ଯେତିକ ସବୁ ଷ୍ଟାଫ୍ ମାନେ ସମସ୍ତଙ୍କୁ ପ୍ରଭୁ ମନେ ରଖନ୍ତୁ। ମକର ସଂକ୍ରାନ୍ତି ଆଜି, ଆଜି ମକରରେ ମକର ଛାଡ଼େ, ଆଜି ମକର ଟିକେ ଖାଇଦେଲେ ମାନେ ପାପ ଛାଡ଼ିଗଲା, ତେଣୁକରି ମାଆଙ୍କର ପଦେ ଗାଇବି, ହଁ ମାଆଙ୍କର ମା ମନ ଦେଖ କରିବେ। ଆଜ୍ଞା, ତାରିଣୀ ମାଆକୁ ଦେଖ ଗୋ ସଙ୍ଗାତ,
ତାରିଣୀ ମାକୁ ଦେଖ ଘଟ ଗାଁ ଘଟ ଶୀତରେ ସଂଘାତ ଘଟ ଗାଁ ଘଟ ଶୀତ ତାରିଣୀ ମାକୁ ଦେଖ ଗୋ ସଂଘାତ ତାରିଣୀ ମାକୁ ଦେଖ ତାରିଣୀ ମାକୁ ଦେଖ ଗୋ ସଂଘାତ ତାରିଣୀ ମାକୁ ଦେଖ ଘଟ ଗାଁ ଘଟ ଶୀତ ଘଟ ଗାଁ ଘଟ ଶୀତରେ ସଂଘାତ ଘଟ ଗାଁ ଘଟ ଶୀତ ଡ୍ରାଇଭର ଭାଇ ଆରେ ଡ୍ରାଇଭର ଭାଇ ଡ୍ରାଇଭର ଭାଇ ଆରେ ଡ୍ରାଇଭର ଭାଇ ଟିକେ ରହିଯା ଟିକେ ଶୁଣିଯା ଟିକେ ରହିଯା ମା ପାଇଁ ନଡ଼ିଆଟି ନେଇଯା ତୁହି ମା ପାଇଁ ନଡ଼ିଆଟି ନେଇଯା ହେ ଡ୍ରାଇଭର ଭାଇ ଆରେ ଡ୍ରାଇଭର ଭାଇ ଟିକେ ଶୁଣିଯା ଟିକେ ରହିଯା ମା ପାଇଁ ନଡ଼ିଆଟି ନେଇଯା ମା ପାଇଁ ନଡ଼ିଆଟି ନେଇଯା ଦୁଃଖ ଜଞ୍ଜାଳରେ ଅଛି ମୁଁ ପଡ଼ି ଯାଇ ନ ପାରୁଛି ମୋ ସଂସାର ଛାଡ଼ି ମା ଠାରେ ମୋର ଭାରି ଶ୍ରଦ୍ଧା କହିବୁ ବୁଝେ ମୋ ଦୁଃଖ ସଦା ମା ଠାରେ ମୋର ଭାରି ଶ୍ରଦ୍ଧା କହିବୁ ବୁଝେ ମୋ ଦୁଃଖ ସଦା ମନ ଥିଲେ ମୋର ଧନ ନାହିଁ ବୋଲି ମନ ଥିଲେ ମୋର ଧନ ନାହିଁ ବୋଲି ଜାଣିଯା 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 ଯା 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 ଡ୍ରାଇଭର ଭାଇ ଆରେ ଡ୍ରାଇଭର ଭାଇ ଟିକେ ଶୁଣିଯା ଟିକେ ରହିଯା ମା ପାଇଁ ନଡ଼ିଆଟି ନେଇଯା ମା ପାଇଁ ନଡ଼ିଆଟି ନେଇଯା ଦର୍ଶକ ବନ୍ଧୁ ଆଜି ଅଧ୍ୟାୟ ଆପଣ ମାନଙ୍କୁ ପସନ୍ଦ ଆସିଥିବ ସମୟ ସରିଛି ବିଦାୟ ଦିଅନ୍ତୁ ପୁଣି ଦେଖା ହେବ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ରହୁଛି ନମସ୍କାର।